ଫ୍ରେଣ୍ଡସ୍, ଆମେ ଏବେ ଟିକେଟ୍ କରିସାରିଛୁ। ତ ଆମର ତିନି ପ୍ରକାର ଟିକେଟ୍ ରହୁଛି, ଆକ୍ୱାରିୟମ୍, ମିରର୍, ଆଉ ଗୋଟେ 4D ହଲ୍ ରହୁଛି। ଟୋଟାଲ 205 ନେଲା। ତ ଆମର କ୍ୟାମେରା ଯିବ, କ୍ୟାମେରା ପାଇଁ ବି 10 ଟଙ୍କା କଲୁ ଟିକେଟ୍। ତ ଟିକେଟ୍ କରିସାରି ଏବେ ଚାଲନ୍ତୁ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଯାଇଛୁ କାଫେଟେରିଆରେ। ବୁଲି ବୁଲି ବହୁତ ଥକା ଲାଗିଲାଣି। ତ କାଫେଟେରିଆରେ ପାଣି ଫାଣି ଥଣ୍ଡା ଫଣ୍ଡା ଟିକେ ପିଇକି ଆମର 4D ଟିକେଟ୍ ହେଇଛି, 4D ହଲ୍ ପାଇଁ। ତ ସେଠିକି ଆମ 12:30 ଟାଇମ୍ ଅଛି, ତ ସେଠିକି ଯାଇ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଆମର 4D ହଲ୍ରୁ। ତ ବଢ଼ିଆ ବଢ଼ିଆ ଶୋ 3 ଚାଲିଲା। ଏକ୍ସପିରିଏନ୍ସ ପୁରା ଜବରଦସ୍ତ ଥିଲା। ତ ପୁରା ସିଟ୍ ଫିଟ୍ ପୁରା ଉଡ଼ିକି ଯେମିତି ଲାଇଭ୍ ପୁରା ଆମେ ଯାଇ ଯେମିତି ଜୁରାସିକ୍ ୱାର୍ଲଡ଼ରେ ପଶିଗଲୁ, ଆକାଶରେ ଉଡ଼ିଲୁ, ପୁରା ହେଲିକପ୍ଟର ହେଲିକପ୍ଟର ସବୁଥିରେ ଉଡ଼ିଲୁ। ତ ଏକ୍ସପିରିଏନ୍ସ ମସ୍ତ ଥିଲା। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଟ୍ରାଏ କରନ୍ତୁ, ପଇସା ବେଶୀ ନୁହଁ, ଆସି ଟ୍ରାଏ କରନ୍ତୁ। ଆମେ ଏବେ 4D ହଲ୍ରୁ ବାହାରି ଆମର ଲାଷ୍ଟ ଟିକେଟ୍ ରହିଲା ମିରର୍ ମେଜ୍, ଯେଉଁଟାକି ପୁରା ଚାରିପଟେ ମିରର୍ ଲାଗି ତୁମକୁ ସବୁ ତା ଭିତରେ ହଜେଇ ଦେବେ, ତୁମେ ଖୋଜିବ ଦର୍ପଣର ଚମତ୍କାରିତା ଆଉ। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଗୋଟେ କ'ଣ ପୋଖରୀ ଟାଇପ୍ ରହିକି ତା ଦେହରେ ଗୋଟେ କ'ଣ ଡଙ୍ଗା ଫଙ୍ଗା ରଖିଦେଇଛନ୍ତି, ଥୁଆ ହେଇଛି, ଦେଖିବା କଥା ଆଉ।